ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ, ସେ ବାଉଳାରେ କହିଦେଲେ ବିଜେଡ଼ି ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳ ଆରମ୍ଭ କଲେଣି, ଲକ୍ଷ୍ମୀ ବସ୍ ନେଳି କାଠିକି ହଳଦିଆ ବୁଲିଲେଣି, ମୁଖ୍ୟମନ୍ତ୍ରୀ କହିଲେଣି କଲର୍ ଚେଞ୍ଜ ହେଲାଣି, କ୍ଷୀର ସବୁଥିରେ ଚେଞ୍ଜ କରିଦେଲି ବସିଲେଣି, ସ୍କୁଲ ଘର କଲେଜ ଘର ସେ ନେଳି ବୋଳି ଦେଲେ, ତାଙ୍କ ପେଡ଼ି ପଇସା ଧାନ ବିକା ପଇସା ତାଙ୍କ କୋଠି ପଇସା, ଇଏ ହଳଦିଆ ବୁଲିଲେଣି ତାଙ୍କ କୋଠି ପଇସା, ସେ ଯେମିତି ବିଦାୟ ହେଲେ ଇଏ ସେମିତି ବିଦାୟ ହେବେ। କଂଗ୍ରେସ ଯେଉଁ ଅନୁସାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ମାରିଯାଉଛି, 50 MP ଶହେ ଶହେ 23 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଇଏ 3-4 ମାସ କାଲି ତ କ'ଣ ବିହାରକୁ ବରା କରିଦେଲେ ସ୍ପେଶାଲ କାଟଗୋରି ଦେବେନି, ସେ କ'ଣ ଉଡ୍ର କରିବ ବୋଲି ବସିଲାଣି। କେତେବେଳେ ସରକାର ଭୁଜୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି, ସେ ବିହାରକୁ ଦେଲେନି, ଓଡ଼ିଶା ତ 20 MP ହେଇଛି, ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି, ଦେଇଦେବା ଦରକାର। ବହୁ ବ୍ୟାକୱାର୍ଡ 32% ସିଡ଼ୁଲ କାଷ୍ଟ ସିଡ଼ୁଲ ଟ୍ରାଇବ ଓଡ଼ିଶାରେ, ଦେବା ଦରକାର, ବ୍ୟାକୱାର୍ଡ ହେଇପଡ଼ିଛି, ଉନ୍ନତ ହେଇପାରିନି। ତଥାପି ନବୀନ ପଟ୍ଟନାୟକ ସମୟରେ ଜାଲିଙ୍ଗ ପଟ୍ଟନାୟକ ସମୟରେ ଆମେ 32% ତଳୁ ଉପରକୁ ଉଠି ଆହୁରି ଉଠିବା ଦରକାର, ଆହୁରି ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଦରକାର, ଆହୁରି ଜବ୍ ଲାଗିବା ଦରକାର, ଗାଁ ଗହଳିରେ କାର୍ଯ୍ୟ ଲାଗିବା ଦରକାର, କୃଷିର ବିକାଶ ହେଲେ ଡେଭଲପ୍ କରିବ। ଆମେ ସବୁ ଜିନିଷ ପଦାରୁ ଆଣୁଛେ, କ'ଣ କ'ଣ ଆଣୁଛେ, ଆମେ ଆଳୁ ଆଣୁଛେ ୱେଷ୍ଟବେଙ୍ଗଲ, ପିଆଜ ନାସ୍ତିକ ନାସିକ, କଦଳୀ ଆନ୍ଧ୍ରା, ମାଛ ଆନ୍ଧ୍ରା, ଅଣ୍ଡା ଆନ୍ଧ୍ରା, ଡାଲି ହରିୟାନା ପଞ୍ଜାବ UP, ଗହମ ହରିୟାନା ପଞ୍ଜାବ UP, ଲଙ୍କା ବିହାର, କ'ଣ ଅଛି ଆମର, କୋବି ମୂଳା ଏସବୁ ଆଣୁଛେ ଆମେ କର୍ଣ୍ଣାଟକ, କ'ଣ ଅଛି ଆମର, ଧାନ ଗଣ୍ଡାକ ବ୍ୟତୀତ କିଛି ନାହିଁ ଓଡ଼ିଶାରେ, କଂଗ୍ରେସ ନାହିଁ ନାହିଁ, ବଢ଼ିଆ ଭାବେ ସବୁ ସଫା କରିଦିଆଯାଇଛି, କେଉଁ ଚେୟାର ଆଉ ନାହିଁ, ବ୍ଲକ ଠୁ ସବ ଡିଭିଜନ ଠୁ ଜିଲ୍ଲା ଠୁ ଷ୍ଟେଟ ଠୁ କେହି ସଭାପତି ଓଗେର ନା ଛାତ୍ର ଅଛନ୍ତି ନା ଯୁବ ସବୁ, ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ, ସମୟକୁ ଅପେକ୍ଷା କର, ଶୁଣା ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି।